ଯେମିତି ଆପଣ ସମସ୍ତେ ମାନେ ଜାଣିଥିବେ ଯେ ଆମର ଯେଉଁ ଦଶମରେ ପିଲେ ପରୀକ୍ଷା ଦେଇଛନ୍ତି ତାଙ୍କର ପ୍ଲସ୍ ଟୁ ଫର୍ମ ଫିଲ୍ଅପ୍ ହେବ, ତା ଏବେ ଯେଉଁ ପ୍ଲସ୍ ଟୁ ନାମ ଲେଖା ଏବେ ଆରମ୍ଭ ହେବ କେବେ 7 ତାରିଖରୁ, ଏ ଜୁନ୍ ମାସ 7 ତାରିଖରୁ ଆରମ୍ଭ ହେବ। ତାର ଯେଉଁ ଏବେ ଯେଉଁ ଆମର କେ ଡେଟ୍ ତାର ପଳେଇ ଆସିଛି, ମୁଁ ଆପଣ ଏବେ ୱେବସାଇଟ୍ ମାଧ୍ୟମରେ ଦେଖେଇବି ମାନେ କେଉଁ ଡେଟ୍ରୁ ଆରମ୍ଭ ହେବ, କେବେ ଶେଷ ହେବ, ତାର ଫାଷ୍ଟ ସିଲେକ୍ସନ୍ କେବେ ବାହାରିବ, ମେରିଟ୍ ଯେଉଁଟା କହିବେ ମେରିଟ୍ ଲିଷ୍ଟ ଆମେ କହୁଛେ, ମେରିଟ୍ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ, ତା'ର ଆଡ଼ମିସନ୍ କେବେ, ଆଉ ରହିଲା କେଉଁ କଲେଜରେ କେତେ ସିଟ୍ ଅଛି ତାହା ବି ଜାଣିପାରିବେ, ଆଉ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ନେଇଥିଲା। ଆପଣ ଜାଣିଥିବେ ଯେଉଁ ଆମର ହେଲା ଦଶମ ପିଲାଙ୍କର ମାର୍କ ହିସାବରେ ହିଁ କଲେଜ ମିଳିଥାଏ, ସେହି ହିସାବରେ କେଉଁ କଲେଜ କେତେ କଟ୍ ଅଫ୍ ମିଳିଥିଲା ଜାଣିବା ନିହାତି ଦରକାର। ଦେଖ ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି, ଯଦି ଆମେ ଯିବା ଯଦି ପ୍ରଥମେ ତା ୱେବସାଇଟ୍ ଦେଖିବା, ୱେବସାଇଟ୍ ହେଉଛି କ'ଣ, samsodisha.gov.in ହେଲା, ତା'ର ହେଉଛି ଏଇଟା ୱେବସାଇଟ୍, ତାକୁ ଆମେ କ୍ଲିକ୍ କରିବା। ଏ ଦେଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି ହାୟର ସେକେଣ୍ଡାରୀ ସ୍କୁଲ ପ୍ଲସ୍ ଟୁ, ତାକୁ ଆମେ କ୍ଲିକ୍ କରିବା। ଏ ଦେଖ ତା'ର କେ ଡେଟ୍ ଦେଇଛି, କେ ଡେଟ୍ ଦେଇଛି ତାକୁ ଭିୟୁ ମୋର, ତାକୁ ଆମେ କ୍ଲିକ୍ କରିବା। ଦେଖ 7 June 2024, 2024ରେ ଆମର କ'ଣ 11 ବେଳୁ ସକାଳ 11ରୁ ଆରମ୍ଭ ହୋଇଯିବ ଫର୍ମ ଫିଲ୍ଅପ୍, ତା ଅଛି କ'ଣ 6 July 2024, ବରାବର ଫୁଲ୍ ମାସେ ଅଛି, କୌଣସି ପିଲା ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ପିଲା ଯଦି ରିଚେକିଂରେ ପକେଇଛନ୍ତି ତାଙ୍କ ପାଇଁ ମଧ୍ୟ ଭରପୁର ଟାଇମ୍ ଅଛି, ସେମାନେ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ ହେଲା। ଆଉ ଖାସ୍ କଥା ଆପଣ ଜାଣିଥିବେ ଯେମିତି ଆମର ଡକ୍ୟୁମେଣ୍ଟ ହେଲା କ'ଣ, ଆମର ସାର୍ଟିଫିକେଟ୍ ଦରକାର, ଏବେ ହାର୍ଡ଼ କପି ତ ସ୍କୁଲ୍ ମିଳିନାହିଁ, ସେଥିପାଇଁ ଯେଉଁ ନେଟ୍ କପି ଯେଉଁ ଆପଣ ଅଛି ନିଶ୍ଚିତ ଡାଉନଲୋଡ଼ କରିନିଅ, ଯଦି ଡାଉନଲୋଡ଼ କେମିତି କରିବେ ଜାଣିନାହାନ୍ତି ମୋ ଚ୍ୟାନେଲ୍ରେ ଭିଡ଼ିଓ ଅଛି, ନିଶ୍ଚିତ ଦେଖିକି ଡାଉନଲୋଡ଼ କରିପାରିବେ। ଦେଖ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଦେଇଛି, 18 July 2024 11:45 ବାହାରିବ, କ'ଣ ଆମର ପବ୍ଲିକେସନ୍ ହେବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, 18 ତାରିଖରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। 19 ତାରିଖରୁ ଆସିବ ରିପୋର୍ଟିଂ ଫାଷ୍ଟ ସିଲେକ୍ସନ୍ ଆପ୍ଲିକେସନ୍ ଆଡ଼ମିସନ୍ ପାଇଁ ହେଲା, 19 ତାରିଖରୁ ଆରମ୍ଭ ହୋଇଯିବ ଆଡ଼ମିସନ୍ ପାଇଁ, 19 ରୁ 24 ତାରିଖ ପର୍ଯ୍ୟନ୍ତ ଅଛି ଆଡ଼ମିସନ୍ ଡେଟ୍। ତା'ପରେ ହେଲା ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରୁଛି, ଆମର 1 ଅଗଷ୍ଟ, ଅଗଷ୍ଟ ମାସ 1 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ହେଲା। ଯଦି ଫର୍ମ ପକେଇଥିବେ ନିଶ୍ଚିତ ଭାବେ ମେରିଟ୍ ଲିଷ୍ଟ ଦିନ ଆପଣ ମୋବାଇଲ୍ ମେସେଜ୍ ଯାଇପାରେ, ମେସେଜ୍ ନ ଯାଇପାରେ ନିଶ୍ଚିତ ଆମେ ଅନଲାଇନ୍ ମାଧ୍ୟମରେ ବି ଚେକ୍ କରିପାରିବେ, ଅସୁବିଧା କିଛି ହେବନି। ଆଉ ସବୁଠୁ ବଡ଼ କଥା ଆପଣ ଯେମିତି କହିଥିଲେ ମୁଁ କଲେଜ କେମିତି ଚେକ୍ କରିବି, ଦେଖ HSSYG ଷ୍ଟ୍ରେନ୍ଥ ଆଡ଼ମିସନ୍ ଭ୍ୟାକେନ୍ସି, ମାନେ କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି ତା ରିପୋର୍ଟ ମୁଁ ଚାହିଁଲେ ଆପଣ ଏଇଠି ବାହାର କରିପାରିବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ମାରିବେ, ଏଇଠି କୌଣସି ଗୋଟେ ବ୍ଲକ୍ ମାରିବେ, ତା'ପରେ ଏଇଠି କ'ଣ 24-25 ପାଇଁ ଏଇଠି ସୋ କରିଦେବେ, ସୋ କଲେ ଅଟୋମେଟିକ୍ କେତେ ଦେଖ ଏଠି ଆର୍ଟ୍ସ ପାଇଁ ରହିଲା 256 ସିଟ୍ ବାକି ଅଛି, ସାଇନ୍ସ ପାଇଁ 128 ସିଟ୍ ବାକି ଅଛି, ତାଙ୍କ ପ୍ରିନ୍ସିପାଲ୍ ବି ନମ୍ବର ଅଛି, ତାଙ୍କ ସହିତ ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ ହେଲା। ଆଉ ରହିଲା କଟ୍ ଅଫ୍ ମାର୍କ, ଦେଖ କଟ୍ ଅଫ୍ ମାର୍କ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଇ ବର୍ଷ କଟ୍ ଅଫ୍ ମାର୍କ କେବେ ମିଳିବନି, ଗଲା ବର୍ଷର କେଉଁ କଲେଜ କେତେ କଟ୍ ଅଫ୍ ମାର୍କ ନେଇଥିଲା ସେହି ହିସାବରେ ପକେଇବେ। ଗଲା ବର୍ଷ କଲେଜ ମୁଁ କଟ୍ ଅଫ୍ ମାର୍କ ଦେଖିଦେଉଛି, ମୁଁ ଏବେ 24-25 ବାହାରିବନି, ଆମେ ଦେଖିବା କ'ଣ 23-24 ଦେଖିବା, ଅନୁଗୁଳ ମୁଁ ଦେଖୁଛି ଏବେ, ଆଉ ଗୋଟେ କଲେଜ ନାଁ ବି ମୁଁ ଦେଇଦେଉଛି, ଏଇ କଲେଜ କେତେ ନେଇଥିଲା ଏଇଠି ଦେଖାଯାଉ, ପୁରା ଜେନେରାଲ୍ଟା ନେଇଥିଲା କ'ଣ 38.33 ଏ ନେଇଥିଲା କ'ଣ ଆମର କଟ୍ ଅଫ୍ ମାର୍କ ନେଇଥିଲା। ସେହି ହିସାବରେ ଆପଣ ଯେଉଁ ଏରିଆରେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି ସେ ଏରିଆରେ କଟ୍ ଅଫ୍ ମାର୍କ ବି କଲେଜ ଚେକ୍ କରିଦେବେ, ସେହି ହିସାବରେ କଲେଜ ପକେଇବେ। ଆଉ ସବୁଠୁ ବଡ଼ କଥା କହିଦେଉଛି, ଯଦି ଆପଣ ଫର୍ମ ଫିଲ୍ଅପ୍ କରିବେ ଅପସନ୍ ତା'ର ଦେଉଛି 5ଟା, ଆପଣ 5ରୁ ଅଧିକ କଲେଜ ବି ଆପ୍ଲାଏ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଦେଖି ଯାଇ ଫର୍ମ ଫିଲ୍ଅପ୍ କରିବେ, ବହୁତ ଅସୁବିଧା ହେଉଛି, ଯେମିତି ଆଗକୁ ଯାଇକି ଅସୁବିଧା ନ ହୁଏ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବ।